तामाटी साड़ी हम बुलिया पे जाउछु एई पानी बाप रे मोर प्राण पड़ुछि बया माने वेलकम टू भीमकुट वॉच टावर आई थिंक वो ती स्टोरी जानछि हेति सर हम माने छपरी मानकर कैटेगरी एटी बहुत गला एक्सपीरियंस ही अलग आइथिरा ये फीलिंग के जान वेलकम बैक एना जाउछि बाड़ी आडू तो ब्रश करी माई कहते पिठा पिठा बना जल्दी ब्रश करके आस खाइब पानी आसची ना तो ब्रश करदे भल कथा ये सारा ठंडा हो माने कूह पानी ये पानी बाप रे मोर प्राण पड़ुछि बया लागे सुसु लगे ना कौ दिन लगे नहीं सुसु जाइए आसे आखि बंद कर दियो भल छुआ देखती नहीं से भल तामाटी साड़ी आम बुलिया जाऊँ तो फर्स्ट भीमकुंड बरा टीवी आउट कौ यात्रा जो आगुरी कह कथा ना गाधे जाती 9:30 बाज तो मुझे जाए गाधे इन तो ब्रश कर मोबाइल सेट जाती खाता गाधे आई ना कम सर ए ना ये गाधे दूसरी मो खालटा कहती सेपटे से सब से भर सब गाधो सबुआटे गरम पानी कौन ये कौन होटेल सर्विस चलती भाया सब जगार गोटे गोटे गरम पानी दिखाई गाधा चलो गाड़ी आसिक ठिया है खराटा हो आज कि खराटा हो काली कि जो मेघुआ करता आज तो संध्या बाजिया के चलो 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 गाड़ी फुल हुआ ट्रैक्टर फुल हुआ गोटे गोटे धान बस्ता है चलो है कांदिला किए कौटी बस जगह हो लोग को देख रहे हैं बाप रे ये गाड़ी लोड हुआ अपेक्षा करी प्रिया गाँव से चाहे बसी मन बुझुनु किया आरपटे वेलकम टू भीमकुट वॉच टावर सेपटे ताला कौन सेपटे भी तो थी ना दुईपट गीते पट थोड़ा ना करेंगे से दुईपट करते ना टिकेट ये टिकेट हो टिकेट काउंटर है आगे आगे वॉच टावर टिकेट काउंटर केते आमर केते जण 1 2 3 आसन सब हम शौचालय ना कौन हम काकू एडे जरे जदि खाई दे लगी बासटा केड़े गहली बासटा 3 ऊपर केते गहली न खाली दिन भी ये मरण जगह यहाँ सब वर्ष तो किए ना किए किए खसिक पड़ू किए भसई नहीं जाऊँगी आखिटा मत के देखा जाऊँगी आसी ना बापरे बा जो हीरा तो बड़ सीढ़ी गुड़ा नर्थ साइड जी सीढ़ी गुड़ा
ସବୁ କଣରେ ପାଣି ଛେପ ପକେଇ ଦେଇଛନ୍ତି। ପିଣ୍ଟୁର ଏଇଠି ଏତେ ନା ଯେ ସିଏ ବି ନିଜେ କନଫ୍ୟୁଜ ଧକ ହଉଛି। ଭୟଙ୍କର ଏରୋପ୍ଲେନରେ ବି ଠିଆ ହେଲେ ବି ଏତିକି ଦେଖାଯିବନି ଯେତିକି ଏଠୁ ଦେଖାଯାଉଛି। ମାନେ କିନ୍ତୁ ଅବାଗିଆ ହିଁ ଦେଖାଯାଉଛି। ଏତେ ହାଇଟ୍ରେ କେବେ ଆସିନାହିଁ ନା, ଯୋଉଟା ଅଲଗା ହିଁ ଲାଗୁଛି। ଏକ୍ସପିରିଏନ୍ସ ହିଁ ଅଲଗା ଏଠିର। ଇଏ ଆସିଲେ ହିଁ ଯିଏ ଜାଣିବ। ମୋତେ ତ ବନେଇଦେଲେ ଫଟୋଗ୍ରାଫର, ସବୁ ତ ତେଣିକି ତଳେ ତଳେ ଉଠଉଛନ୍ତି। ଓହୋ ଏଠୁ ଦେଖେଇ ଦେଉଛି ତୁମକୁ। ଓହୋ ଏଇଠି ତ ସବୁ ଗୁଡ଼ା ଗୋଟେ ଫଟୋଗ୍ରାଫର ଦରକାର। ମୁଁ ହିଁ ତ ଖାଲି ଗୋଟେ ଫଟୋ ଉଠଉଛି। ରୁହ ରୁହ ମୋର ଅଛି। ହଁ 2x ଟିକେ ଜୁମ୍ କରିକି ସି ଏଇଠି ଫଟୋଗ୍ରାଫର ଆଉ ମଡ଼େଲ ଅଛି। ଆଉ ତାଙ୍କ ଯୁଆଡ଼େ ଦେଖ ଆଜି ତାଙ୍କର ଅଛି। ତାଙ୍କର ଯୋଉଠି ହେଲେ ଗ୍ରୁପ୍ ପୁରା ଫୁଲ୍ କରି ଯାଇଥିବେ। ତାଙ୍କର ଅକେଜନ୍ ପାଇଁ ସେମିତି। ଏପଟ ସାଇଡ଼୍ ଭୀମ ଦେବତା ଅଛନ୍ତି। ଏଇଠି ମୂର୍ତ୍ତିଟା ଅଛି। ଆର୍ ଆକ୍ଚୁଆଲି ମୁଁ ଫଟୋରେ ଦେଖିଥିଲି ଏଇଟାକୁ, ତ ଫଟୋରେ ଦେଖିଥିଲି ବୋଲି ଆଇଲି ଏଇଠି ଦେଖିବା। ଆସିଛି ତ ଥରେ ହିଁ ତ ଆସିବି, ଆଉ କ'ଣ ବାର ଆସିବି। ଅନେକ ଦେଇକି ଭିଡ଼ିଓ କରିକି ପଳେଇବି। ଏପଟ ସେଇଆଡ଼େ ତଳ ଆଡ଼କୁ ଯିବା ପାଇଁ ଏଇଟା ରାସ୍ତା। ମାନେ ଆସୁଛନ୍ତି ସେପଟେ ସବୁ ତଳେ ଯିବେ। ଚାଲ ରୁହ, ତମକୁ ଏଇନା ଯଦି ଆମେ ଯାତ୍ରା ଯିବୁ ନା ତମକୁ ଦେଖେଇବି କେମିତି ରଙ୍ଗିନିଆ କଲର୍ କରିକି ସବୁ ଆଇଥିବେ। ପୁରା ଯାତ୍ରାକୁ ମାନେ ଗୋଟେ ଖଣ୍ଡେ ଝିଅ ଧରିବେ, ଗୁପଚୁପ୍ ଖାଇଦେବେ, ହେ କରି ବସି ଦେଉଥିବେ। ଏଇନା କୁଆଡ଼େ ତାରିଣୀ ବସେ ଗଲା। ଗାଈ ଏ ଜର୍ସି ଗାଈ ଭଳିଆ ପିନ୍ଧୁ ନା, ଜର୍ସି ଗାଈ ବାନ୍ତିକର ସବୁ ମିନି ତ ବାନ୍ତି କଲା। ମିନି ତାର ପେଟ ଗୁଳଉଥିଲା ନା, ତ ବାନ୍ତି କଲା। ସେଠି ବି ବାନ୍ତି କଲା, ଏଠି ବି ଆଉଥରେ। ଏଇନା ଟିକେ ଅଧିକା ବାନ୍ତି କରିଦେଲା। ହଜମ ହଉନାହିଁ ନା, ତ ମୋ ଉପରେ ବାନ୍ତି କରିବୁ ନାହିଁ ହେଲା। ଏ ଛୁଆ ପହଞ୍ଚି ଗଲେ ଘଟଗାଁ। ସେଇଦିନ ଆସିଥିଲେ ଯେ କେତେ ଗହଳି ହେଇଥିଲା। ସେଇଦିନ ପୁଣି ମଙ୍ଗଳବାରଟା ଥିଲା, ତ ଲୋକ ଅଭିୟସଲି ଗହଳି ହେଲା। ହଁ ମମତାଙ୍କୁ ତ ରହିବ। ଆରେ ଭିତରକୁ ଯିବ, ଏଇଠୁ ଖାଲି ଏପଟେ ତ ଆଶା ହେଇନାହିଁ ନା, ପଛପଟ ଗେଟ୍ଟାରେ ପାଖରେ କେତେ ଯେ ନଡ଼ିଆ ଡେଲି ଆସୁଛି। ସେଥିପାଇଁ ତ ମାଆଙ୍କୁ କୁହନ୍ତି ନଡ଼ିଆ ରାଣୀ ନା କେତେ ନଡ଼ିଆ। ହଁ ଏପଟେ ପଳେଇଲେ ହବ, ଏଇପଟେ ପଳେଇବା। ଏଇଟା ତ ପଛପଟ ଗେଟ୍ଟା। ନଡ଼ିଆ ଯେ ନଡ଼ିଆ, ଏଇଟା ତ କମ୍। ପଣା ସଂକ୍ରାନ୍ତି ବେଳକୁ ତ ଫୁଲ୍ ହେଇଯାଇଥାଏ ନଡ଼ିଆ ଯେ ନଡ଼ିଆ। ପଣା ସଂକ୍ରାନ୍ତିରେ ଏଇଠି ମେନ୍ ନା, ସେଥିପାଇଁ ସବୁବେଳେ ଏଠି ନଡ଼ିଆ ଫୁଲ୍ ହେଇଥାଏ। ଆଜି ଟିକେ କମ୍ ଅଛି, ହେଲେ ବି ତ ସବୁଆଡ଼ୁ ତ ନଡ଼ିଆ ଖାଲି ଆସେ। ଏ ଯେଉଁ ହଁ ହେଇସାରିଛି ପୁରା। ହଁ ସେଇଟା ହେଇଯାଇଥିଲା, ସେ ପଣା ସଂକ୍ରାନ୍ତି ପାଖାପାଖି ହେଇଯାଇଥିଲା। ଦେଇଛନ୍ତି ଗଛ ଫଛ ଯେ ଆହୁରି ବଢ଼ିଆ ଦେଖାଯାଉଛି। ବିନା ସିଜନ୍ ଡେରେ ଆସିଛୁ ନା, ମାନେ
ସଂକ୍ରାନ୍ତି ନାହିଁ ନା ତ ସେଥିପାଇଁ ଫଙ୍କା। ଏଇଟା ସାମ୍ନା ପଟ ଗେଟ୍ଟା ଆମେ ସେଇଦିନ ଯେଉଁ ଆସିଥିଲେ ସେତେବେଳେ ସାମ୍ନା ପଟ ହେଇକି ଆସିଲୁ। ଆଜି ପଛପଟ ଆସିଲୁ, ପଛପଟ ଗାଡ଼ିଟା ରଖାହେଇଛି ନା ତ ଏଇଠି ଧୋଇବା ପାଇଁ ବଢ଼ିଆ ସୁବିଧା କରିଦେଇଛନ୍ତି। ଧର ଏ ମାମା ତୁଇ ଧରିବେ ନା ମୁଁ ଧରିବି? ବାଏ। ତ ଇଏ ହେଲା ଆମର ରାଜା ଥିଲେ। ରାଜା ପୁରୀରୁ କାଞ୍ଚି ଅଭିଯାନରେ ଯେତେବେଳେ ଯାଇଥିଲେ ସେତେବେଳେ ପୁରୀରୁ ମା ତାରିଣୀକୁ ନେଇକି ଆସିଥିଲେ। ଯେତେବେଳକୁ ତାଙ୍କ କଣ୍ଡିସନ୍ ଥିଲା ସେତିକି ମଧ୍ୟ ଯେ ମୁଁ ତମ ପଛେ ପଛେ ଯିବି, ତମେ ପଛକୁ ବୁଲିକି ଦେଖିବନି। ତାପରେ ସେ ରାଜା କହିଲେ ମୁଁ କେମିତି ଜାଣିବି ତମେ ଆସୁଛ କି ନାହିଁ? ଯେ ଘୋଡ଼ାର ଘଣ୍ଟି, ଆଉ ସେମାନେ ବହୁତ ଜଣ କୁହନ୍ତି ଘୋଡ଼ାର ଘଣ୍ଟି କି ଘୋଡ଼ାର ଯେଉଁ ଟକ୍ ଟକ୍ କରେ, ଯେଉଁ ପାଦ ଯେଉଁ କ'ଣ ଗୋଡ଼ଟା ଯେଉଁ ଚାଲେ ଯେତେ ସାଉଣ୍ଡ ହୁଏ, ଆଇଦର ମାଆଙ୍କର ପାଉଁଜି। ରାଜାଙ୍କୁ କହିଲେ ଯେ ମୋର ଘୋଡ଼ାର ଘଣ୍ଟିର ସାଉଣ୍ଡ ଯେତେବେଳେ ଚାଲିଛି ମାନେ ମୁଁ ତମ ପଛେ ପଛେ ଚାଲିଛି। ଏଠି କରିକି ଘଟଗାଁ ପାଖରେ ପହଞ୍ଚିଲେ ତାଙ୍କୁ ମାନେ ମନ୍ଦିର କ'ଣ ଏଇ ପରିବେଶରେ ସେଇ ଟାଇମ୍ରେ ଜଙ୍ଗଲ ଥିଲା। ଏବେ ତ ମନ୍ଦିର ସବୁ ସେ ପୁରୁଣା କାଳ ତ ଜଙ୍ଗଲ ଥିବ ନା, ତ ଜଙ୍ଗଲ ଥିଲା ଯେତେବେଳକୁ ଶାଳୁଆ ବଣରେ ମାନେ ମା ବହୁତ ପସନ୍ଦ କଲେ। ଆଉ ତ ତାପରଠୁ ଏଇଠି ରହିଗଲେ। ରାଜା ପଛଆଡ଼େ ବୁଲିଗଲେ, ଦେଖିଦେଲେ। ତ ସେତେବେଳକୁ ମା ପାଷାଣ ରୂପରେ ଏଇଠି ରହିଗଲେ। ସେତିକି ମୁଁ ଯେତିକି ଷ୍ଟୋରି ଜାଣିଛି ସେତିକି ଅନୁସାରେ କହୁଛି। ଯେବେଠୁ ମୁଁ ଛୁଟିଆ ଅଛି ଯେବେଠୁ ମୁଁ ଯେତିକି ଶୁଣିକି ଅଛି ଯାହା ସେତିକି କହୁଛି। ତ ପୂଜା କରିବା ପାଇଁ ଆସି ଯାଉଛନ୍ତି ଗାଡ଼ି, ଆମ ଗାଡ଼ି କାହିଁ ହଇ ସବୁ ବଇଛନ୍ତି। ଆମେ ଏଇନା ଆସୁଛୁ ନେକ୍ସଟ ଡେଷ୍ଟିନେସନ୍। ଏଇଠି ହେଲା ଭୁବନେଶ୍ୱରର ଦୁର୍ଗା ପୂଜା ଯାତ୍ରା ଭଳିଆ। ବାହାରେ ଉଲ୍ଟା ଖେଳା ଚାଲିଛି, ବଢ଼ିଆ ଲାଗୁଛି। ଏଇଟା ହେଲା ବରାଟିବିରା ଯାତ୍ରା। ସେଇଆଡ଼େ ପାହାଡ଼ ଉପରେ ମନ୍ଦିରଟା ଅଛି, ଏପଟେ ତଳପଟେ ଯାତ୍ରାଟା ହେଉଛି। ଆଉ ଏଇନା ଫାଷ୍ଟ ଆମେ ଯିବା ମନ୍ଦିର ଯାଇ ସାରିଲା ପରେ ତାପରେ ଯୁଆଡ଼େ ଯାଏ ମକର ଯାତ୍ରା ବୁଲି, ମକର ଯାତ୍ରା କହୁଛି ବରାଟିବିରା ଯାତ୍ରା। ତମକୁ କହୁନଥିଲି ନା ଏଠି ଏମିତିକା ଯାତ୍ରା ମଦୁଆ ଯାତ୍ରାଙ୍କର କମି ହିଁ ନାହିଁ। ଆଉ ମାନେ ଛପରି ମାନଙ୍କର କ୍ୟାଟେଗୋରୀ ଏଠି ବହୁତ ଗଲା। ଏଠି ତମେ ଯେତେ ଦେଖିବ ସେତେ। ବୋଇଲା ଗୁଡ଼ା ପିଇଦିଏ। ସେତେବେଳେ କହି ଯାଉଥିଲା ଏଠି ପୁଣି ଆନ୍ଧ୍ର ପିତ୍ତଳ କଂସା ଦେଖିଲେ। ଚାଲ ପାହାଡ଼ ଚଢ଼, କପିଳାସ ପାହାଡ଼ ଚଢ଼। କପିଳାସ ଭଳିଆ ତ ଡେଙ୍ଗା ଡେଙ୍ଗା ପାହାଡ଼, ଆଉ ପାହାଚ ଗୁଡ଼ା ବି ତ ସେମିତିଆ। ଆସ୍ତେ ଆସ୍ତେ କରି ଚଢ଼। ଦେଖଛ ନା ନାଇଁ କେଡ଼େ ବଡ଼ ପାହାଡ଼ ଉପରେ ପୁରା, ସେଇଠି ପୁରା ମନ୍ଦିରଟା ଅଛି। ଚାଲ ରେ ଦୁଇଟା ବାଜୁ ଚଢ଼ିଗଲା ବେଳେ ଏତେ ଥକା ଲାଗୁଛି। ଆଉ ଉପରଟାକୁ ଗଲା ପଥରଟା ଅଛି, ବସଛୁ। ଧୀରେ ଧୀରେ ଆସ୍ତେ ଆସ୍ତେ କରି ଗଲେ ଠିକ୍ ହେବ। ମନ୍ଦିରକୁ ସାକ୍ଷୀ ରଖି ତତେ ପାଇଥିଲି ମୁଁ ଭଲ। ତୋରାଣ ତୋଠୁ ଯିବିନି ଦୂରେଇ, ପାଉଥିବି ତତେ ଭଲ। ବାପରେ ବାପ, ଏଇଟା ବଡ଼ ବଡ଼ ପାହାଚ ଗୁଡ଼ା ଚଢ଼ିବା ଭାରି କଷ୍ଟ। ଭଲ କିନ୍ତୁ କରିଦେଇଛି ପାହାଚ। ଏପଟଟା ପୁରା ସିଧା ପାହାଚଟା ପୁରା। ଏବେ ତ ଆଉଥରେ ବଡ଼ ସିଧା ପାହାଚ ଗୁଡ଼ା ଆରମ୍ଭ ହେଲା। ଏଗୁଡ଼ା ତ ଏଇନା ସିଧା ପାହାଚ ଗୁଡ଼ା। ଥକା ଧୀରେ ଧୀରେ ଲାଗିଲାଣି, କିନ୍ତୁ କେତେ ଉପରେ ପାହାଡ଼ଟା ଅଛି, ମନ୍ଦିରଟା ବି ଉପରେ କେତେ ଛୁଟି କଲର କିଏ ନାଲି କରେ ଏଇଟା। ପୁରା ଯାତ୍ରା ଯାକ ପୁରା ନାଲି କରି କରିକି ଆସିଛନ୍ତି। ଆରେ ଇଏ କି କଥା। ଚାଲ ଦେଖ
ଏଇନା ଆମେ ପହଞ୍ଚିଲୁ ସବୁ ଗଲା ବେଳକୁ କିଛି ଲାଇଟ୍ ଜଳୁନଥିଲା ଏଇନା ଦେଖ ଲାଇଟ୍ ସବୁଆଡ଼େ ଜଳୁଛି ଅନ୍ଧାର ବେଳକୁ ଯାଇଥିଲୁ ଏଇନା ଲାଇଟ୍ ବେଳକୁ ଆଇଲୁ ଆଉ ଏଇନା ଚପଲ ପିନ୍ଧିଛୁ ଗଲା ଗଲା ଲାଇନ୍ ଗଲା ଏଇନା ଦେଖ ଏଇନା ଚୁର ଆସିବେ ସବୁ पूरा लाइन टा कटिगल पूरा लाइन टा एरिया टा पूरा यात्रा टा कटिगल आगो को गुडे अछि सब जनरेटर जळौछंती जहा एपर सब खाइबा दुकान गुरा सेतर मझे लाइन टा पड़ेला एते समय जाय जे सेति का बुली ही पाले नै ना तो केते बुलथांदे देखो 6टा बाजियो पछे एना जाए काई लुक नै फंका सब आसी आसी सब खराब सब बुली बुला कर पड़ौछन एते दुरिया बाटटा होई जिवो ना सब आमर से धान बेणी को बहुत अछि सेपटे मान धान बेणीटा सरले सेपटे भिड हबो आ एना तो कई लुक नै किछि नै दुकान भी खुलना शीत भी पड़लानी पटा केतना बजे 8:30 ये जो मोदीटा नहीं ना 20 टका माने यात्रा रे एया ही फायदा जे सब कम रेट में मिले चलो चला एटा यात्रा देखे दोची माने मंदिरटा जिन लागुची कार घरटा एटा ऊपर अछि बोला लागुता है आ एटा मत का कोइना हेई नै खुली नै ओपन हेई नै आउ तो किसी यात्रा रे कहला चामिन नहीं कि जाऊ छो गाडरे खाई बोली तो ये दुकान आसु खाया को नहीं जीवो जे ऑर्डर दिया है 3टा को तो चामिन बना हबो एना एना बनाई नहीं 2 थर 3 थर गलानी बरा एटी जनरेटर ना कार रे दुकान से नहीं तो जहा को देखो जहा पाकर अछि तांकर लगौ छंती जा नले कहार नहीं लाइन टा कहीं काटी रातिटा बेल को समस्त चूरा चूरा बोलती है टाइम में काटी दो गोटे तो गला हाँ आउ थे 3 थर 4 थर 5 थर से यात्रा से चामिन आमर दे दियो हमें चललो गिलास हम पछरे लोड होला काच ग्लास सेही साइड तल को दे दो गोड़ बसियो ना लीजे आधा धरिवो आगो बसियो चलो चलो जला सिस्टम ही ठीक नहीं लाइट केतळ पळसे एते लोड होउছে ना केते गुडे दुकान मेचे 50 ऊपर दुकान 1000 ऊपर दुकान हो